ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୋନପୁର ଜିଲ୍ଲାକୁ ସଂଯୋଗ କରୁଥିବା ବୈଦ୍ୟନାଥ କବଜର ବିଜୁ ସେତୁ ସଂଯୋଗୀକରଣ ରାସ୍ତା। ତେଲ ନଦୀ ଉପରେ ପୋଲ ସହ ଉଭୟ ପାର୍ଶ୍ୱରେ ଆରଡି ବିଭାଗ ପକ୍ଷରୁ 10 କିଲୋମିଟର ପର୍ଯ୍ୟନ୍ତ ବିଜୁ ରାସ୍ତା ନିର୍ମାଣ କରାଯାଇଥିଲା। ଏଥିପାଇଁ ବିଭାଗ 29 କୋଟି 18 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସମ୍ବଲପୁର ଏକ ଠିକା ସଂସ୍ଥା ଏହି କାମ କରୁଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ଏ ରାସ୍ତା ଦବିଯିବା ସହ ପିଚୁ ଉଠି ଭାଙ୍ଗି ଯାଇଛି, ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ୁଛି। ଆଜ୍ଞା, ଠିକାଦାର କାମ ଯେନ୍ କଲେ ବହୁତ ଡୁପ୍ଲିକେଟ୍ କାମ କରିଛନ୍, ସବୁ ଆଉଟ୍ ଯାହା ପଥର ଯାହା ପେଚିଂ କରିଥିଲେ ସବୁ ଦୁର୍ବଳ ଧସ୍କେ ନେଇକିରି ପାଣି ନୂଆ ମାଟି ନୂଆ ଇଏ ଡମ୍ଫର ଯାଉଛେ ରାସ୍ତାରେ, ବହୁତ ଗାଡ଼ି ମଟର ଯାହା ଆସୁଛନ୍, ବହୁତ ଲୋକ ଯାହା ଆସୁଛନ୍, ଦୁଇ ସାଇଡ୍ ତାମାନେ ଦବି ଗଲାନ ଆଜ୍ଞା, ପୁରା ଫାଟିଲାନ ଏବେ ତୁମର ବ୍ରିଜ ଫାଟିଲାନ ଆରେ ରୋଡ଼ ଫୋଡ଼ ସବୁ ଫାଟିକିରି ସେଲେ ପଇସା ନେଇକିରି ପଲାବେ ଆମ ସଫର ଆମେ ହେବୁ, ଏଇଟା ଭାଙ୍ଗିଗଲା ଆମେ ଏଇଟା ଅସୁବିଧା ଆମେ ହୋଇ ପଡ଼ୁ, କିଛି କାମ ଭଲ ନାହିଁ। ଦେଖନ୍ତୁ ଏବେ ବି ଦେଖୁନି ଗେଟି ଫେଟି ଉପୁଡ଼ି ଗଲାନ ଆର ଫାଟ ଦେଇଛି ଆର ଏ ରୁଟ୍ ଦୁଇ ସାଇଡ୍ ଭାଙ୍ଗିଗଲାନ। ପହଲା ପହଲା ବ୍ରିଜ ବନୁଛି, ଏଇଟା ଦବି ଯିବା ତ ଜାଣିଲା କଥା, ବଟ୍ ଗାଡ଼ି ମାନେ ବଡ଼ ବଡ଼ଟା ଛାଡ଼ି ଦେଉଛନ୍ ବୋଲେ ଏଇଟା ଇଏ ହେଇଯାଉଛି, ଦବି ଯାଉଛି। ଦବି ଯାଇଥିଲେ ପହଲା ଥର ଦବି କରି ମରାମତି କରିଥିଲେ, ବଟ୍ ଏଛିନ୍ ଆଉ ଟିକେ ଗାଡ଼ି ଯାଉଛେ ବୋଲେ ଆଉ ଟିକେ ଏଇଟା ହେଇଗଲାନ। ଆଉ ଆଗ ରାସ୍ତା ବି ଭଲସେ ନାଇଁ ହେବାର ତାଲି, ହେନେ ବି ଆଗେ ଆଉ ଟିକେ ଖରାପ ଅଛି ରାସ୍ତା। ଆଗକେ ଗଲେ ଖୁସି ଲାଗୁଥିଲା, ବ୍ରିଜଟା ହେଲେ ଆମେ କଲେଜ ଯିମୁ ବୋଲିକରି, ବଟ୍ ଏଛିନ୍ ତ ରାସ୍ତା ଦେଖିକରି ଆଉ ଆଇବାର୍ ଲାଗି ବି ମନେ ଲାଗ୍ବା। ରାସ୍ତା ଏଠି ମରଣଚନ୍ତା ପାଲଟିଛି, ଏ ରାସ୍ତା ଉପରେ ନିର୍ଭରଶୀଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମ ଶେଷ ହେବାର ବର୍ଷେ ନ ହେଉଣୁ ରାସ୍ତାର ଅବସ୍ଥା ଏପରି, ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଇନେ ଆକ୍ସିଡେଣ୍ଟ ପତ୍ର ହେଇକିରି ଯୁଡ଼େ ଚେଣ୍ଟା ବି ଇନେ ଆକ୍ସିଡେଣ୍ଟ ହୋଇକିରି ପୁରା ତଲ୍କେ ଗଡ଼ଗଡ଼ି ଗଲିନ, ସେଟା ମାନେ ଯଦି ରିପାରି ନାଇଁ ହେଲେ ଆଜ୍ଞା ଇନେ ବହୁତ ଅସୁଜିଆ ହେବା ଆର୍ ବହୁତ ହେଟା ହେବା। ଇନର୍ କାମ ଯେମିତି ହେଉଛେ ଯେମିତି ରେଡ଼ି ହେବା ହେନ୍ତି କିରି କାମ ହାସଲ ହେବା ତ ହେବା, ନହେଲେ ବହୁତ କମ୍ପ୍ଲେନ୍ ଯିବା। ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ରାସ୍ତା ମରାମତି କରିବାକୁ ଦାବି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।